ଅପେକ୍ଷା ଆମର ଖିଆ ପିଆ ସରି ତାଙ୍କ ମାନଙ୍କୁ ସେଠି ବସେଇ ଦେଇକି ଆସିଛି ସର୍ବତ ପିଇକିନା। ତ ସାହିଲର କିଛିଟା ଖାଇବା ନାନା ଯାଇ ନଡ଼ିଆ ମାଗୁଛନ୍ତି ଯାଇ ବୋବୁ ତାର ସୁଜ୍ ପିନ୍ଧୁଛି ପଳେଇ ଆସ ସେ ଅଟୋ ଭିତରେ ସେଠି ତ ସେତେ ଛାନିଆ ହଉଛି କହୁଛନ୍ତି ଦିଅ ସେ ଭାଇ ଚକୋଟେ ବି ଦଉନାହିଁ ସେ ବୋବୁ ତାଙ୍କୁ ଦିଅ। জয় জগন্নাথ, ওয়েলকম ব্যাক টু মাই চ্যানেল কবিতা ডট সাগর। তো অপেক্ষা মুঁ আউ গোটে ব্লগকে স্বাগত করছি, কাহিঁকি না অপেক্ষা সঞ্জ মানে সঞ্জ 7:10 হয়েছি। তো অপেক্ষা আমি চাললু সব তিন চার যাক মিশিকি না আমি বুলিয়া মার্কেটিং করে আসি, আর মার্কেটিং কোন টিকে খাইবা পাই কি যিবা আজি কালে সব কথা টিকে মিস হয়ে যাইতিলা। তো আজি আমি ফুল সরবত পিয়া কুজি। অপেক্ষা আমার বড় যা বি সব রেডি হয়ে তাঙ্কর বাহারি গলে কেতে খুশি আজি। ତ ବୁବୁ ଯିବ ତ ଗୋଲୁ ମା ପାଖରେ ରହିଲା ନା, ଗୋଲୁ ମାଙ୍କ ପାଖରେ ରହିଲା, ମଝିଆଣୀ ତାଙ୍କର ସେଠି ବାହାରୁଛନ୍ତି। ତ ସଜାଡ଼ି ଦିଏ ସେ ବାହାରିଲା ଭିତରେ, ତାପରେ ଆସିଲେ ଖାଲି ଆଉ ଘରେ ଆଉ କିଛି ଖାଇବା ନାହିଁ, ବାହାରେ ହିଁ ଆଜି ଖାଇକିନା ଆସିବା ନା ଖାଇକି ଆସିବା। ତ ଆଜି ଆଉ ଅପେକ୍ଷା ମୁଁ ରାନ୍ଧିବି ନାହିଁ, ସେ ନାନା ବି ତାଙ୍କର ରାନ୍ଧିବେ ନାହିଁ। ତ ଅପେକ୍ଷା ଆମେ ତ ଆସିଲେ ସିଆଡ଼ୁ ଖାଇବା, କାହିଁକିନା ସାଗର ବାବୁ ତ ସିଆଡ଼େ, ତ ମାଆଙ୍କ ପାଇଁ ବି ନେଇ ଆସିବା ଘରକୁ, ତାଙ୍କର ମାଆ କ'ଣ ଖାଇବେ। ତ ଆଜି ଆମର ରୋଷେଇ ବନ୍ଦ, ସଞ୍ଜବେଳେ ଆମ ରୋଷେଇ ବନ୍ଦ। ତ ମୁଁ ସିଆଡ଼େ ଖାଇକିନା ଆମେ ଆସିବୁ, ଖାଇବୁ କ'ଣ, ମୋ ପୁଅ ମୋର ଏଇଠୁ ଆଡ଼ଭାନ୍ସ କରିଦେଲା, ମାମା ମୋ ପାଇଁ ମୋମୋ ଆଣିବ। ମୁଁ କହିଲି ତୁ ଜାଣା ମାମା ମୋ ପାଇଁ 100 ଟଙ୍କା ନେଇ ଚାଲ। ମୁଁ କହିଲି ଆଉ ତାହେଲେ ତୁ ଜାଣା, ମୁଁ ତୋ ପାଇଁ ସବୁ ଘରକୁ ନେଇ ଆସେ। ତୁ କ'ଣ କହେ ନା, ମୋର ଅଣ୍ଡା ଚକୋଲେଟ୍ ଆଉ ମୋମୋ। ତାହେଲେ ଠିକ ଅଛି, ତୁ ତା ସାଇଲ ଯିବନି କି ଗୋଲୁଆ ଯିବନି, ମୋର ତୁ ବି ରହିଯା, ତାହେଲେ ଆମେ ତିନି ଜଣ ଯାକ ଯିବୁ, ଟିକେ ବୁଲିବାରେ କ'ଣ ଖାଇଦେଇକି ନା ଆସିବୁ। କିନ୍ତୁ କିନ୍ତୁ କାଲି ମଙ୍ଗଳବାର ଯାଇଥିଲେ କେବଳ ଆମେ ସର୍ବତ ହିଁ ଖାଇଥାନ୍ତା, କିନ୍ତୁ ଆଜି ଯେହେତୁ ବୁଧବାର ଯାଇଛି, ଯେତେବେଳେ ଗୁଚୁପ୍ ବି ଖାଇବୁ, ସାଧା ମୋମୋ ବି ଖାଇବୁ। ଆଉ ତ ଭାଇ କହିଲେ କି ତମେ ଆଜି କିଏ ଯିବନି, କାଲି ତ ଆମକୁ ଅଟୋ ମିଳିଲାନି, ତ ଆଜି ଅଟୋ ଆମେ ଅଟୋ ଆସିକି 6 ବେଳୁ ରହିଲାଣି, ସେ ଭାଇ ଆମର 6 ବେଳୁ ଆସିଲାଣି, କିନ୍ତୁ ଆମେ ରେଡ଼ି ହେଇନି, କାରଣ ମୋ ପାଇଁ ଟିକେ ଡେରି ହେଲା, ମୁଁ ସଉଦାପତ୍ର ଦେଉଥିଲି। ତ ଏମାନେ ସବୁ ବାହାରିକି ଥିଲେ, କେବଳ ମୋ ସଉଦା ପାଇଁ ଡେରି ହେଲା। ତ ଏମାନେ ସବୁ ବାହାରିଗଲେ, ଚାଲ ସବୁ ବାହାରିଗଲେ କେତେରେ, ଏଠି ବୋବୁ ତାର ସୁଜ୍ ପିନ୍ଧୁଛି, ପଳେଇ ଆସ ସେ ଅଟୋ ଭିତରେ ସେଠି। ତ ସବୁ ଗଲେଣି ସବୁ ସେଠି ଭିତରେ ସବୁ ବସିଗଲୁ, ଆମେ ଅଟୋ ଚାଲିଲା, ମା ସେଠି ବସିଛନ୍ତି, ଆମେ ଚାଲିଲୁ ସଞ୍ଜବେଳେ ମାର୍କେଟିଂ କରିବାକୁ। ସବୁ ଅଛି, ଚାଟ ଅଛି, ହଁ ଭାଇ ଆମକୁ ଏ କରେ ଛାଡ଼ି ଦିଅ, ହଁ ହଁ ଆମେ ଯାଉଛୁ, ତ ମଝିଆଣୀ ଆମର ଆଗେ ଆଗେ ଯାଉଛି ସାଇଲ ବୋବୁ, ହଁ କେକ୍ ଦୋକାନ ଗୋଟେ ହେଇଛି। ଅପେକ୍ଷା ଆମେ ସବୁ ଚାଲୁ ଖାଇବାକୁ ଚାଟ, ଫାଷ୍ଟ ଆମେ ଚାଟ ଖାଇବୁ, ତାପରେ ଆମେ ଗୁପଚୁପ୍ ଖାଇବୁ, ତାପରେ ଯାଇକି ସର୍ବତ ହଁ ଅଟୋବାଲାକୁ ଫୋନ କେତେ ଭାଇକୁ ଫୋନ ମାରିଲେ ଭାଇ ଅଟୋମେଟିକ ଅଟୋମେଟିକ ଡାକିଦେବେ। ଆଉ ପହଞ୍ଚି ଗଲୁ, ତ ଏଇଠି ଫାଙ୍କା ଅଛି, ଭାଇ ହାଫ୍ ପ୍ଲେଟ୍ 3 ଦେବେ, ସାଇଲି ଚାଟ୍ ଖାଇବି ନା ମୋମୋ ଖାଇବ, ମୋମୋ ଖାଇବ, ତମେ ଏଠି ବସ ନା ନା ବସ, ମୋମୋ ଖାଇବ, ଆଉ ତମେ ଏଠି ନେଉଥିବ ସେଠି ତାଙ୍କୁ ଦେଇଦେଇକି ଆଉଛୁ ମୋମୋ, ହେଲା ମୁଁ ନେଇଯିବି ସେଠି, ତାକୁ ମୁଁ ତ ଖୁଆଇଦେବି, ତୁ ତୋର ନେଉଛୁ ଧରିପାରିବୁ, ତାହେଲେ ବସିକି ଏଠି ଖାଇବ ଦୁଇ ଜଣଯାକ ସବୁ ଯାକ। ତ ଫ୍ରେଣ୍ଡ ମୋର ଏଠି ବି ଆସିଗଲା ଚାଟ, ତ ଏମାନେ ସବୁ ଚାଟ୍ ବସିକି ଖାଉଛନ୍ତି, ସେଠି ଏମାନେ ବସିକି ରହିଲେ ନା ଚିଆର ଘର ଫାଙ୍କା, ଆଜି ବସୁନାହାନ୍ତି ସେଠି, ତ ନାନା ଭାଇଙ୍କର ପାର୍ସଲ ନେଇ ଆସିଲେ, ହେଲା ଟେଷ୍ଟ ଅଛି ଖାଇବେ। ତ ସାଇଲ ତମେ ରାଗ ନେଇ ଆଇଲାନି ଖାଇଥାନ୍ତ, ରାଗ ଚିଲିର ଯା ନେଇ ଆସିବୁ, ଖାଇବାର ଫ୍ରେଣ୍ଡ ସବୁ ବ୍ୟସ୍ତ ଅଛନ୍ତି, ସେଠି ସବୁ ନୁଚି ନୁଚି କେମିତି ଖାଉଛନ୍ତି, ଚାଟ୍ ଫାଟ୍ ଖାଇକି ପଳେଇ ଆସିଲି, ସବୁ ଯାକ
ଗୁପଚୁପ ଖାଇବୁ। ଗୁପଚୁପ ଖାଇସାରିଲା ପରେ ପୁଣି କ'ଣ ଖାଇବୁ? ସର୍ବତ ପିଏ ମେନ୍ ହେଉଛି। ଆମେ ପଳେଇ ଆସିଲୁ ଗୁପଚୁପ ଖାଇବାକୁ, ଏ ଦେଇ ତ ଆମେ ଚାଟ୍ ଖାଇକିନା ପଳେଇ ଆସିଲୁ ଗୁପଚୁପ ଖାଇବାକୁ। ଭାଇନା ଏଠି ଆଳୁ ପିଆଜ ଚକୁଡୁଛନ୍ତି, ଇଆଡ଼େ ଖେଳ ଭାଇ ଦେଖୁଛନ୍ତି। ଇଏ କ'ଣ କିଣିଲ ତମେ? ସେ ତାଙ୍କ ସ୍ୱାମୀ ପାଇଁକି, ମାନେ ମୋ ମଝିଆ ଭାଇ ପାଇଁକି କେତେ ଚିନ୍ତା। ଛେନା ପୋଡ ଆଉ ଖାଉ। ପତ୍ର ଧର ସାଲି ଆସେ, ହେ ମୋ ଛୁଆ ଦିଟା ଦିଅ, ଯା ସେପଟକୁ ଯା, ସେପଟ ପଳା। ସେ ଗୋଟେରେ ଦେଇଦିଅ, ଗୋଟେରେ ଦେଇଦିଅ। ହଁ ରାଗ ଟିକେ ହବ, ମୋ ଛୁଆମାନଙ୍କୁ ରାଗ ଟିକେ କମ୍ କରିଦେବେ। ଆଉ ପାଣି ଖୋଜିଲେ ପୁଣି ପାଣି କୋଉଠୁ ଆଣିଦେବି? ସାଙ୍ଗ ଖାଇବା ଏଇଠି ଖାଇଦେଇଗଲେ ଆଉ ଘରେ କିଛି ଖାଇବା ନା, ଚୁପଚାପ ହେଇକି ଶୋଇପଡ଼ିବା। ଚାଟ୍ ଖାଲିଆ ଖାଇଲୁ, ଗୁପଚୁପ ଖାଇବୁ, ତା ଦେହରେ ସର୍ବତ ଆଉ ସେଇଆ ଛାନିଆ ହଉଛି କହୁଛନ୍ତି ଦିଅ। ସେ ଭାଇ ଚକୁଟେ ବି ଦଉନାହିଁ ସେ ବୁବୁ ତାଙ୍କୁ, ଦିଅ ସେଇପଟେ ସେ ଏକ ପାଖ ଯାଇଥିବ। ତବିକି ଆମେ ପଳେଇ ଆସିଲୁ ଗୁପଚୁପ ଖାଇକି ଦହି ଲସି ପିଇବାକୁ। ନେଲି ଏବେ ସାଇଲ ନାନା ଆଗେ ଧର, ନାଇଁ ନାଇଁ ମୋର ସହିତ ତାର ମୋର ପିଇଦେବା, ନେଇ ଆସ ସେ ବେକାର। ହଁ ତୁ ପିଇ ସାର, ମୁଁ ପିଇବି। ହଁ ନାଇଁ ସାଲ ପିଉ, ସାଲକୁ ଦିଅ, ସାଲକୁ ଦିଅ। ହଁ ସାର ପିଉ, ପିଉ। ଫାଇନାଲି ପିଇ ଦେଇକି ଘରକୁ ଯିବା, ଆଉ କିଛି ଖାଇବାନି। ଆଉ କ'ଣ ଖାଇବାର ଅଛି? ପେଟ ଶାନ୍ତି ସଂକ୍ରାନ୍ତି ଦିନ ହଉ ଠିକ ଅଛି। ସଂକ୍ରାନ୍ତି ଦିନ କଟକ ଡାଇରେକ୍ଟ ଯିବା, ସେଠି କାମଧନ୍ଦା ସାରି କଟକ ଯାଇ ସେଠି ପିରିକିନା ସେ ସର୍ବତ ଭାରି କରିବ। ସେଠୁ ଅଟୋ କରିବାନି, ଚାଲୁ ଅଟୋ କରି କରି ହେଇଯିବ ମୋର। ତ ଏଇଟା ବୁବୁ ପାଇଁ ଆସିଥିଲା, ବୁବୁ ପିଇଲାନି ତ ମୁଁ ପିଇଲି। ମୁଁ ଜାଣିକି ତା ପାଇଁ ମଗେଇଥିଲି, ଗୋଟେ ମଗେଇଥିଲି। ମୋ ପୁଅ କହିଲା ନାଇଁ ମୋ ପାଇଁ ଅଲଗା ମଗାଉ ନା, ଗୋଟେ ମଗେଇଲି ସେ ଖାଇଲା ତାର। ସେ ନାନା ଯାଇ ନଡ଼ିଆ ମାଗୁଛନ୍ତି ଯାଇ। ତ ମୋର ଆମର ହେଇଗଲା ଫାଇନାଲ, ଅବିକି ଆମର ଖିଆ ପିଆ ସରି ତାଙ୍କ ମାନ ସେଠି ବସେଇ ଦେଇକି ଆସିଛି ସର୍ବତ ପିଇକିନା। ତ ସାଇଲର କିଛିଟା ଖାତା ତ ସାଇଲର ଖାତା ଫାତା କିଛି ନଥିଲା, ତାର ସ୍କୁଲ ରଫ୍ ଖାତା ତ ଆସିକି ସେ ନେଲା। ରଫ୍ ନା କ'ଣଟା ସେଟା କୁହନ୍ତୁ, ରଫ୍ଟା ଆସିକି ସେ ନେଲା। ତ ଆମର ଅଟୋବାଲା ବି ଛାନି ହେଲା, ଆମେ ଯାଉଛୁ ଫଟାଫଟ। ତ ଆମେ ଏବେ ଅଟୋରେ ବସିଲୁ, ଚାଲ ସାଇଲ ବୁଝ। ପହଞ୍ଚିଲୁ, ପୁଣି ଆମେ ପୁରୁଣା ସ୍ଥାନକୁ ପଳେଇ ଆସିଲୁ। ଚାଲ ସାଇଲି ସାଇଲା, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଅବିକି ଆଉ କିଛି କାମ ନାହିଁ, ମୁଁ ମୋର ଯାଉଛୁ ଶୋଇବି। ଆଉ କିନ୍ତୁ ମଝିଆଣୀ ତାଙ୍କର ଭାଇ ରୁଟି ଖାଆନ୍ତି ରାତିରେ, ସେ ତାଙ୍କ ପାଇଁ ରୁଟି କରିବେ। ଆମର ଆଉ କିଛି କାମ ନାହିଁ, ଆମେ ଟିକେ ରେଷ୍ଟ ନେବୁ। ଆମେ ସାଗରବାବୁ ଆସିଲା ବେଳୁ 11:00 ବାଜିବ। ତ ଆମର ଏମିତି ହିଁ ଆମେ ତିନି ଯା ଯାକ ଗଲୁ ବୁଲିବାଲି ଖାଇଲେ, ଆଉ ଜଣେ ତ ନାହିଁ, ତାଙ୍କ ଘରକୁ ଯାଇଛି। ଆମେ ଟୋଟାଲ ଚାରି ଯା, ତ ସିଏ ଯାଇଛି ସାନ ଘରକୁ, ବଡ଼ ସିଏ ମଝିଆ, ମୁଁ 3 ସାନ ଝିଅ ଘରକୁ ଯାଇଛି। ଆଉ ସିଏ ଥିଲେ ବି ଯାଇଥାନ୍ତା, ସିଏ ତ ନାହିଁ। ତ ଆଜି ଟିକେ ଭଲ ଲାଗିଲା, ବୁଲାବୁଲି ସବୁ ଯା ଯୁଆଡ଼େ କଲୁ, ଖାଇଲୁ ପିଇଲୁ, ଛୁଆମାନେ ବି ଖାଇଲେ, ଆମେ ଖାଇଲୁ, କିନ୍ତୁ ଗୋଲୁଆକୁ ଛାଡ଼ିକିନା ମଜାମସ୍ତି କଲୁ। ତ କେମିତି ଲାଗୁଛି ଆମ ବ୍ଲଗ୍ଟା ପ୍ଲିଜ୍ କମେଣ୍ଟ କରିକି।